ଜୟ ଶ୍ରୀକୃଷ୍ଣ। ନମସ୍କାର ଦୋସ୍ତ। ଆଜି ଆମେ ଜାଣିବା ଭାଗ୍ୟ କ'ଣ, ଭାଗ୍ୟ କିଏ ଲେଖନ୍ତି, ଭଗବାନ ଲେଖନ୍ତି ନା ଆମେ ନିଜେ ଲେଖୁ? କିଛି ଲୋକ ଅଛନ୍ତି, ତାଙ୍କ ଜୀବନର ବହୁତ କଷ୍ଟ ଚାଲ ତାଙ୍କ ଜୀବନ ବହୁତ କଷ୍ଟ ଚାଲୁଥିଲେ କୁହନ୍ତି, "ମୋ ଭାଗ୍ୟ କେତେ ଖରାପ।" ଭାଇ, ଏ ଭାଗ୍ୟକୁ କିଏ ଲେଖିଲା? ଭଗବାନ ଲେଖିଲେ ନା ତମେ ନିଜେ ଲେଖିଲ? ତ ଆଜି ଆମେ ଭଲରେ ଜାଣିବା ଆଉ ଭାଗ୍ୟ କ'ଣ, ଭାଗ୍ୟ ଆମେ କିଏ ଲେଖୁ, ଭଗବାନ ଲେଖନ୍ତି ନା ଆମେ ଖୁଦ ଲେଖୁ। ଆମେ ସମ୍ପୂର୍ଣ୍ଣ ଭାବେ ଆଜି ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଯଦି ଗୋଟେ ଲୋକଟା ଖରାପ କାମ କରୁଛି, ବହୁତ ଖରାପ କାମ କରୁଛି, ସେଇଟା କ'ଣ ହେବ ନା ସଞ୍ଚିତ କର୍ମ ହେଇକି ସେଇଟା ରହିବ ଆଉ ସେଇଟା କର୍ମଫଳ ସେଇଥିରେ ତିଆରି ହେବ। ସେମିତି ଯଦି ଜଣେ ବହୁତ ଭଲ କାମ କରୁଛି, ଯଦି ବହୁତ ଭଲ କାମ କରୁଛି ଜଣେ, ସେଇଟାକୁ କ'ଣ ହେବ? ସଞ୍ଚିତ କର୍ମ ହେଇକି ରହିବ, ସେଇଟା କର୍ମଫଳ ତିଆରି ହେବ। ଯେତେବେଳେ କର୍ମଫଳ ତିଆରି ହେବ, ଯେମିତିକି ଆପଣ ଶୁଣନ୍ତୁ, ଗୋଟେ ମଞ୍ଜି ବୁଣିଲେ, ମାଟିରେ ମଞ୍ଜି ବୁଣିଲେ ଯେମିତି ଏହା କିଛି ଦିନ ପରେ କ'ଣ ହେବ? ଗଛରେ ପରିଣତ ହେବ। ଗଛରେ ପରିଣତ ହେଲା ପରେ କିଛି ଦିନ କିମ୍ବା କିଛି ମାସ କିମ୍ବା କିଛି ବର୍ଷ ହେଲେ ତାହା ବଡ଼ ହେଇକି ଗୋଟେ କ'ଣ ହେବ? ଗୋଟେ ଗଛ ହେବ। ଗଛ ହେଲା ପରେ ସେଇଟା ଫଳ ଦେବ ଲୋକମାନଙ୍କୁ ଆଉ ଲୋକ ବହୁତ ଖୁସି ହେଇଥାଏ। ସେମିତି ଖରାପ କାମ ହଉ କି ଭଲ କାମ ହଉ, ସେଇଟା ସଞ୍ଚିତ ହେଇକି ରହିବ ଆଉ ସେଇଟା କର୍ମଫଳ ଭାବରେ ସେଇଟା ତିଆରି ହେଇକି ରହିବ। କର୍ମଫଳ ତିଆରି ହେଲା ଫଳରେ କ'ଣ କରିବୁ? ସେଇଟା ଗୋଟେ ଭାଗ୍ୟରେ ପରିଣତ ହେଇଯିବ। ଭାଗ୍ୟରେ ପରିଣତ ହେଲା ପରେ କ'ଣ ହେବ? ବ୍ୟକ୍ତି ଜୀବନରେ ଦୁଃଖ କିମ୍ବା ସୁଖ ଆସିଥାଏ। ଯଦି ଏଇ ଲୋକଟା ଯଦି ଭଲ କାମ କରିଛି, ଯଦି ଭଲ କାମ କରିଛି, ତାହେଲେ ତାର ଭାଗ୍ୟ ବହୁତ ଭଲ ହେବ। ତା ପାଖରେ ଘୋଡ଼ା, ଗାଡ଼ି, ଟଙ୍କା ପତ୍ର, ମାନ ସମ୍ମାନ ସବୁ କିଛି, ତା ପିଲା ଛୁଆ, ସ୍ତ୍ରୀ, ବହୁତ ଭଲ ଜିନିଷ ସବୁ ତା ପାଖରେ ଆସିବ। କାରଣ ସେ ଭଲ କାମ କରିଥିଲା, ସେ ଭଲ କର୍ମ ଫଳ ସେ ଭୋଗ କରିବ। ଆଉ ଯଦି ଜଣେ ବହୁତ ଖରାପ କାମ କରିଛି, ଖରାପ କାମ କରିଥିବ, ସେଇଟା ସଞ୍ଚିତ କର୍ମ ହେଇକି ରହିବ। ରହିଲା ପରେ କ'ଣ ହେବ? ତା ଭାଗ୍ୟ ଆକାରରେ ତାକୁ କ'ଣ ମିଳିବ? ତାକୁ ଦୁଃଖ ହିଁ ଦୁଃଖ ମିଳିବ। ଜୀବନରେ ତାକୁ ଦୁଃଖ ହିଁ ଦୁଃଖ ମିଳିବ, ଦୁଃଖ ହିଁ ଦୁଃଖ ମିଳିବ, ତା ପାଖରେ କଷ୍ଟ ହିଁ କଷ୍ଟ ମିଳିବ। ଆଉ ଶେଷରେ ସେ କ'ଣ କହିବ ନା ମୋ ଭାଗ୍ୟ କେତେ ଖରାପ। ତ ବନ୍ଧୁମାନେ, ଆପଣମାନେ ଆଜି ସମସ୍ତେ ଜାଣିଲେ କି ଭାଗ୍ୟ ହେଉଛି ଆମେ ନିଜେ ଲେଖିଥାଉ, ଭଗବାନ ଲେଖନ୍ତି ନାହିଁ। ତେଣୁ ଆଜି ଯାହା ଆମେ କରୁଛୁ, ଆସନ୍ତାକାଲିର ସେଇଟା ହେଉଛି ଗୋଟେ ଭାଗ୍ୟ। ତେଣୁ ଯାହା ବି ଆମେ କାମ କରିବା, ସେଥିରେ ବହୁତ ଭଲ ଚିନ୍ତାଧାରା ରଖିକି ବହୁତ ଭଲ କାମ, ସମାଜର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ କାମ କରିବାକୁ ପଡ଼ିବ। ଯଦି ଆମେ ଖରାପ କାମ କରିବା ଏଇ ସମାଜରେ ରହିକି, ତାହେଲେ ଆମକୁ ଖରାପ ଫଳ ଭୋଗିବାକୁ ପଡ଼ିବ। ଯେମିତିକି ଏଇଟାରେ ଖରାପ ଫଳ ହେଲେ, ଯଦି ଏଇ ବ୍ୟକ୍ତିକୁ ବହୁତ କଷ୍ଟ ମିଳୁଛି, ଆକୁ ବହୁତ ସୁଖ ମିଳୁଛି, ତାହେଲେ ସୁଖ ପାଇଁ ଏ ଭଲ କାମ କରିଥିଲା, ଦୁଃଖର ଅର୍ଥ ଇଏ ବହୁତ ଖରାପ କାମ କରିଥିଲା। ତେଣୁ ଆଜି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ କି ଭାଗ୍ୟର ବିଧାତା ହେଉଛନ୍ତି ଆମେ ଖୁଦ, ଭଗବାନ ନୁହନ୍ତି। Thank you. Radhe Radhe ଦୋସ୍ତ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନେ ବି ଜାଣିଲେ ତାଙ୍କର ଜୀବନ ଉନ୍ନତି ହେବ। Thank you, ଧନ୍ୟବାଦ।